ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ମହାମାରୀ ଯୋଗୁଁ ସାରା ପୃଥିବୀ ବର୍ତ୍ତମାନ ଆତଙ୍କ ଦେଖାଦେଇଛି, କାରଣ କରୋନା ଭୂତାଣୁର ଉତ୍ପତ୍ତି ଚାଇନାର ୱୁହାନ୍ ଲ୍ୟାବ୍ରୁ ହୋଇଛି ବୋଲି ସମସ୍ତେ ଦାବି କରୁଥିଲା ବେଳେ ଚାଇନା କିନ୍ତୁ ଏକଥାକୁ ମାନିବାକୁ ଟୋଟାଲି ନାରାଜ ଯେ ଏଠୁ ଲିକ୍ ଏଇ ନାହିଁ। କିନ୍ତୁ ଆରି ଭିତରେ ଏକ ବଡ଼ ଖବର ବର୍ତ୍ତମାନ ଆସିଛି, ଯେଉଁ ଭାରତୀୟ ବୈଜ୍ଞାନିକ ଦମ୍ପତି ଏକ ବଡ଼ ଖୁଲାସା କରିଛନ୍ତି, କହିଛନ୍ତି କି କରୋନା ଭୂତାଣୁ ୱୁହାନ୍ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ଦାବି କରିଛନ୍ତି। ବର୍ତ୍ତମାନ ପୁନରେ ବାସ କରୁଥିବା ବୈଜ୍ଞାନିକ ଦମ୍ପତି ଡକ୍ଟର ରାହୁଲ ବାଉଲକର ଏବଂ ଡକ୍ଟର ମୋନାଲି ରାହାଲକଲ ଏନେଇ ତଥ୍ୟଭିତ୍ତିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ବୈଜ୍ଞାନିକ ଦମ୍ପତିଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡିସେଣ୍ଟ୍ରାଲାଇଜ୍ ରେଡିଆଲ ଅଟୋନମସ୍ ସର୍ଚ୍ଚ ଟିମ୍ ଇନ୍ଭେଷ୍ଟିଗେଟିଭ୍ COVID-19 କରୋନା ଭୂତାଣୁ ୱୁହାନ୍ ଲ୍ୟାବ୍ରୁ ଲିକ୍ ହୋଇଥିବା ଦର୍ଶାଯାଇଥିଲା। ତେବେ ପ୍ରଥମେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଇଥିଲା। ମାତ୍ର ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ଚାଇନାର ୱୁହାନ୍ ଲ୍ୟାବ୍ ପ୍ରତି ଥିବା କଡ଼ା ଆଭିମୁଖ୍ୟ ପ୍ରକାଶ ପାଇବା ପରେ ଭାରତୀୟ ବୈଜ୍ଞାନିକ ଦମ୍ପତିଙ୍କ ରିପୋର୍ଟ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ୱୁହାନ୍ ଲ୍ୟାବ୍ରୁ ଜାଣିଶୁଣି କରୋନା ଭୂତାଣୁକୁ ଲିକ୍ କରାଯାଇଛି କି ନାହିଁ ତା ଉପରେ କୌଣସି ସଠିକ୍ ଭାବେ କୁହା ନଯାଇପାରିଲେ ବି ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଏଭଳି କରାଯାଇଥିବା ଅନୁମାନ କରାଯାଉଛି ବୋଲି ସେମାନେ କହିଛନ୍ତି। ଭାରତୀୟ ବୈଜ୍ଞାନିକ ଦମ୍ପତିଙ୍କ କହିବା ଅନୁସାରେ ଏପ୍ରିଲ 2020 ସେମାନେ ଗବେଷଣା ଆରମ୍ଭ କରିଥିଲେ। ଜଣାପଡ଼ିଥିଲା ଯେ ଦକ୍ଷିଣ ଚାଇନାର ୟୁନାନ୍ ପ୍ରଦେଶର ମଜିୟାଙ୍ଗ ମାଇନିଂରୁ ୱୁହାନ୍ ଲ୍ୟାବ୍ ସାର୍ସ କୋଭିଡ୍ 2 RATG-13 ଅର୍ଥାତ୍ କରୋନା ଭାଇରସ୍ ସଂଗ୍ରହ କରାଯାଇଥିଲା। ଖଣି ଖନନ ସମୟରେ ବାଦୁଡ଼ି ବସା ସଫା କରିବା ପାଇଁ 6 ଶ୍ରମିକଙ୍କୁ ନିୟୋଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ନିମୋନିଆ ଭଳି ରୋଗର ଶିକାର ହୋଇଥିଲେ। ବୈଜ୍ଞାନିକ ଦମ୍ପତି କହିଛନ୍ତି ଯେ ଚାଇନାର ଡକ୍ୟୁମେଣ୍ଟକୁ ଅନୁବାଦ କରି ଏହାପରେ ଅନୁସନ୍ଧାନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଏହି ବୈଜ୍ଞାନିକ 2 ରହିଛନ୍ତି ବୈଜ୍ଞାନିକ ଦମ୍ପତି, ଭାରତୀୟ ବୈଜ୍ଞାନିକ ଦମ୍ପତି ନିହାତି ଦାବି କରିଛନ୍ତି ଯେ କରୋନା ଭୂତାଣୁ ହିଁ ଯେଉଁ ୱୁହାନ୍ ଲ୍ୟାବ୍ରୁ ହିଁ ଲିକ୍ ହୋଇଛି, କାରଣ ଚାଇନା ଯେଉଁଟା ମାନୁନି। କାଲି ମୁଁ ଯେଉଁଟା ଭିଡ଼ିଓ ପକାଇଥିଲି ଆପଣ ଦେଖିବେ, ଜଣେ ଯୁବକ ହିଁ ଲ୍ୟାପଟପ୍ ମାଧ୍ୟମରେ କେମିତି ଘରେ ବସି ଚାଇନାରେ କ'ଣ ହେଉଛି ନାହିଁ କେମିତି ଲିକ୍ ହୋଇଥିଲା ଯାହା ତଥ୍ୟ ଦେଇଥିଲେ। ଆଜି ବି ସେଇଆ ବର୍ତ୍ତମାନ ଖବର ଯାହା ଆସିଛି, ଭାରତୀୟ ଦମ୍ପତି ବୈଜ୍ଞାନିକ ଦମ୍ପତି ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ୱୁହାନ୍ ଲ୍ୟାବ୍ରୁ ଜାଣିଶୁଣି କରୋନା ଭାରତକୁ ନା କରୋନା ଭୂତାଣୁ ଲିକ୍ କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ କ'ଣ ମତ ରହିଛି ଏହା ଉପରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।